ଦର୍ଶକ ବନ୍ଧୁ ବହୁତ ବହୁତ ସ୍ୱାଗତ ପରେ ଆପଣଙ୍କୁ ଆରମ୍ଭ ଯାତ୍ରା ଗଜନନ୍ଦିନୀ ଗୋଟେ ନାଟକ ବିଷୟରେ ଆସନ୍ତୁ ଜାଣିବା। ତାର ପ୍ରଥମ ନାଟକ ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ। ଆସ ମାଡ଼ି ଆସ ଆସ ମାଡ଼ି ଆସ। ତାର ଦ୍ୱିତୀୟ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି, ନିଜ ସ୍ୱାମୀ ଆଉ ଭଲ ଲାଗୁନି। ହାଇଆଡା ଇଆଡା ଇଆଡା ଇଆଡା। ତାର ତୃତୀୟ ନାଟକ ଆକାଶର ଲୁହ ଗଙ୍ଗାର କୋହ, ଆକାଶର ଲୁହ ଗଙ୍ଗାର କୋହ, ଗଙ୍ଗାର କୋହ, ଗଙ୍ଗାର କୋହ, ଗଙ୍ଗାର। ଦର୍ଶକ ବନ୍ଧୁ ଆମ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଟୋଟାଲି ଭୁଲିବେନି। ରହୁଛି ନମସ୍କାର, ଗୁଡ୍ ବାଏ, ଟାଟା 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 ଟାଟା।